ହେଲା ସାଙ୍ଗମାନେ, ଜୟ ଜଗନ୍ନାଥ। ଚିକେନଟା କେମିତି ଫଡ଼ ଫଡ଼ ବଡ଼ ବଡ଼ ହେଇକି ଫୁଟୁଛି ଦେଖନ୍ତୁ ତ। ଚିକେନ ବି ଚାହୁଁଛି ଶୀଘ୍ର ଶୀଘ୍ର କିନ୍ତୁ ମୋ ପାଟିକି ପଳେଇ ଆସିବ। ଏଇଟା ବଡ଼ ଛାଡ଼ ଖାଇଟା ଗୁରୁବାର ପଳେଇଲା। କ'ଣ ହେଇଥିପାଇଁ ଆମେ ଚିକେନ ଖାଇପାରିବୁନି ନା ଆଇଁଷ ଖାଇପାରିବୁନି ବା? ସେଇଥିପାଇଁ ଟିକେ ଶୁକ୍ରବାରଟାରେ ଆଇଁଷ ଆସିଛି ନା ଆଉ। ଚିକେନଟା ଟିକେ ଫୁଟୁଛି, ସେପଟେ ଭାତଟା ଟିକେ ବସିଛି। ଆଉ ଭାତ ଉପରେ ଯେଉଁ ପାଣିଟା ରଖିନାହାନ୍ତି କି, ସେ ମୋ ଶାଶୁ ମାଙ୍କ ଆଇଡ଼ିଆ। ଗରମ ହେଲେ ଏପଟେ ଢାଳି ଦେବୁ ଆଣିକି, କାହିଁ ବେକାରଟାରେ ଅଧିକ ଗ୍ୟାସ୍ ଖର୍ଚ୍ଚ କରିବୁ। ମୁଁ ତାଙ୍କ ଆଇଡ଼ିଆରେ ପୁରା ସହମତ ହେଇକି ପାଣିଟା ରଖିଦେଇଛି। ଆଉ ଏଠି ଆମର ଚିକେନ ଝୋଳ ହେଇକି ରେଡ଼ି। ଚିକେନ ଝୋଳ, ଟିକେ ଭାତ, ଆଉ ଟିକେ ଗାଜର, ଆଉ ଟିକେ ଦହି ସାଲାଡ଼। ଟିକେ ହେଲ୍ଦି ବି ଖାଇଦେବା ଗାଜରଟା। ଖାଲି ଚିକେନ ଖାଇଲେ ପୁଣି ଇଣ୍ଡାଇଜେସନ୍ ହେଇଯିବ ଯେ, ଆଉ ମୁଁ ତାପରେ ପୁଣି କେମିତି ଆଇଁଷ ଖାଇବି? ଆମେ ପଞ୍ଚୁକ କରିବା ଲୋକ, ମାନେ ଆମେ 5 ଦିନିଆ ବାରିଆ ଲୋକ। କିନ୍ତୁ ଆଇଁଷ ଆମେ 6 ଦିନ ଖାଇବୁ ପଞ୍ଚୁକ ସରିଲା ପରେ। ଛାଡ଼, ଖାଇକି ଯେମିତି ଆମେ ଅପେକ୍ଷା କରିଛୁ ମାସେ 2 ମାସ ହେଲା ଆମେ ଖାଇନୁ। କାର୍ତ୍ତିକ ମାସ ଆମର ଚାଲିଥିଲା 6 ମାସ ଖଣ୍ଡେ। ସେଇଥିପାଇଁ ପଞ୍ଚୁକ ସରୁ ସରୁ ଛାଡ଼ ଗୁରୁବାରଟା ପଡ଼ିଗଲା। ମନଟା ଟିକେ ଦୁଃଖ ହେଇଗଲା। ହେଲେ କ'ଣ ହେବ, ତାପରଦିନ ତ ଶୁକ୍ରବାର ନା। ଶୁକ୍ରବାର ଆସିଲା ଆମର ଦେଶୀ କୁକୁଡ଼ା। ପୁରା ତାକୁ ପୁରା ଝୋଳ କରିକି ବସି ପଡ଼ିଲୁ ସମସ୍ତେ ବସି ଖାଇବାକୁ। ଆପଣ ମୋ ଖାଇବାରେ ନଜର ପକାଇ ଦେଉଛନ୍ତି କି? ମୁଁ ଖାଲି ଦେଖାଉଛି ଭିଡ଼ିଓଟା, ଆପଣ ଯେମିତି ଇଚ୍ଛା କରିକି ଘରେ ଯାଇକି ନିଜେ ଘରେ ପୁରା ଆଜି ହେଇଥିବ ତ ଶୁକ୍ରବାରଟାରେ ପୁରା ଚିକେନ କି ମଟନ୍ ଯାହା ହେଲେ ହେଇଥିବ, ତାକୁ କେମିତି ବାଗିଲିଆରେ ଷ୍ଟାଇଲିଆରେ ଖାଇପାରିବେ। ମୁଁ ଟିକେ ସେଇଆ ଦେଖାଉଛି ନା ଆଉ। ନଜର ପକାଇ ଦେଉଛନ୍ତି ଆମ ଖାଇବାକୁ। ପେଟ କାଟିବ ଯେ ମୋର, ନଜର କି ପକାନ୍ତୁନି। ଆଉ ଯାହା ଘରେ ହେଇନାହିଁ, ଯେମିତି ଇଚ୍ଛା କରିକି ଆଜି ରାତି ସୁଦ୍ଧା ଆଣିବି ହେରି ଟିକେ କରିକି ଖାଇଦେବାକୁ ଆଉ। ନହେଲେ କାଲି ତ ଶନିବାର, ପୁଣି କାଲି ବି ବାର କାର ଥିବ, କରିପାରିବି ଖାଇପାରିବିନି। ଆଜି ଆଣି ଖାଇଦିଅନ୍ତୁ। ଆମର ତ ଏଇନୁ ଚାଲିବ 5-6 ଦିନ, କାରଣ ଆମେ ପଞ୍ଚୁକ କରିଥିଲୁ, ପୁଣି ଗୁରୁବାରଟା ପଡ଼ିଯାଇଥିଲା, 6 ଦିନ ହେଇଥିଲା। 6 ଦିନ ଆଇଁଷ ଖାଇନୁ ଆମେ, ପୁଣି ଆଉ 6 ଦିନ ଖାଇକି ତାକୁ ତୁଟେଇବାକୁ ପଡ଼ିବ ନା ଆଉ। ଟିକେ ଆଇଁଷ ହେଲେ ଭାତଟା ସଟସାଟକିନି ପଳେଇବ। ଟିକେ ଆଳୁ, ଟିକେ ଚିକେନ, ଆଉ ଟିକେ ଝୋଳ ଚକଡ଼ା ଚକଡ଼ି କରିକି ଓଃ ଚୁସ୍ତ ତ। ବହି ତ ଖାଲି ଉଡ଼ିବ ଦେଦନାଦନ। ସମସ୍ତେ ବସିକି ମୋରି ଖାଇବା ଉପରେ ନଜର ପକାଉଛନ୍ତି। ମୁଁ ଅଧ ବେଲେ ଖଣ୍ଡେ ଚିକେନ ଆଣିକି ବସିକି ଖାଉଛି ଆଜି। ମୋର ପେଟଟା ଟିକେ ବଡ଼ ପେଟ ହେଇଗଲାଣି ଖାଇ ଖାଇ ଚିକେନ ଫିକେନ। ଆପଣମାନଙ୍କର ହେଇଗଲାଣି ନା ଚିକେନ ଫିକେନ ଖାଇ ଖାଇ ଟିକେ ବଡ଼ ପେଟ? ଟିକେ ଚର୍ବି ତ ନାହିଁ ଚିକେନଟାରେ। ମଟନ୍ଟା ଆସିଥିଲେ ଆଜି ଭଲ ହେଇଥାନ୍ତା। ଚର୍ବି ଟିକେ ଆପଣଙ୍କୁ ଦେଖେଇଥାନ୍ତି, ଯେମିତି ଆପଣଙ୍କର ମନରୁ ଟିକେ ବେଶୀ ଲାଳସା କରିଥାନ୍ତା। ଚଳେଇଦେବା, ଆଉ 2 ଦିନ ପରେ ମଟନ୍ ଟିକେ ଆଣିବା। ପଞ୍ଚୁକ ମୁଁ କରିଛି, ସେମିତି କହିପାରିବେନି। ପଞ୍ଚୁକ ଅଛି ମାନେ ମୁଁ 6 ଦିନ ଖଣ୍ଡେ ଆଇଁଷ ଖାଇବି। ବାଏ ବାଏ ସାଙ୍ଗମାନେ।